ଗୀତ ନୁହେଁ, ଏଇ ଗୀତଟା ବହୁତ ପୁରୁଣା ବି ଅଛି। ୟୁଟ୍ୟୁବରେ ଥିଲା ସେ ଗୀତଟା। ମୁଁ ଭାବୁଥିଲି ଗୀତଟା ମୁଁ କେମିତି ଗିଟାରରେ ବଜେଇବି। ଈଶ୍ୱରଙ୍କ ଦାସ ଜଣେ ଗୀତଟା ଗାଇଥିଲେ, ଲେଖିବି ଥିଲେ। ଆଉ ସେ ମହାନ ଧନ୍ୟବାଦ ଦେବି, ପ୍ରଭୁ ମୋତେ ମୁଣ୍ଡ କଲେ ଯେ ଗୀତଟା ମୁଁ ଗିଟାରରେ ବଜେଇପାରିବି। ଆଉ ଓଡ଼ିଶାର ଲୋକମାନଙ୍କୁ ଏ ଗୀତଟା ଗିଟାର ମାଧ୍ୟମରେ ଗିଟାର ମାଧ୍ୟମରେ ଯଦି କିଛି ଜିନିଷ ଶିଖେଇପାରେ। ମୁଁ କିଛି ନୁହଁ, ପ୍ରଭୁ ଯୀଶୁ ସବୁ କିଛି। ତ ତେବେ ତାଙ୍କର ଭଲ ପାଇବା ସବୁଠୁ ବଡ଼ ବିଷୟ। ତ ସେଥିପାଇଁ ଆସନ୍ତୁ ଶିଖିବେ ଗୀତ ବିଷୟ ଶିଖିବା। ଗୀତଟା କେମିତି ବଜେଇବା, ସିମ୍ପଲ୍ ପ୍ୟାଟର୍ନ ଅଛି। ଏଇଟା ଅଛି E and D and C. Okay, let's pray and sing the song. Okay, thank you for your position. ପର୍ଯ୍ୟନ୍ତ ବୁଝିବି ନାହାନ୍ତି, ସେମାନଙ୍କ ଭିତରେ ବହୁତ ଭ୍ରାନ୍ତ ଶିକ୍ଷା ରହିଛି। ଯେହେତୁ ତାଙ୍କମାନଙ୍କୁ ସତ୍ୟଟା କ'ଣ ତାଙ୍କମାନଙ୍କୁ ପହଞ୍ଚାଇ ପାରିବା। ତ ଗୀତର ଉଦ୍ଦେଶ୍ୟ ଏଇଟା ସମସ୍ତଙ୍କ ପାଇଁ ଯୀଶୁ ଯେମିତି ଜାଣିପାରନ୍ତି, ଯୀଶୁଙ୍କ ପ୍ରେମ, ଯୀଶୁଙ୍କ ଭଲ ପାଇବା ବୁଝିପାରନ୍ତି ସେମାନେ। ଆକ୍ଚୁଆଲି କିଏ କାହିଁକି ଆମମାନଙ୍କ ପାଇଁ, କାହିଁକି ଆମମାନେ ଏତେ ପାଗଳ, କାହିଁକି ମୁଁ କାହିଁକି ପାଗଳ ଯୀଶୁଙ୍କ ବିଷୟରେ, ଆଉ ଯୀଶୁଙ୍କ ପଛରେ ଉପଯୁକ୍ତ କାହିଁକି ରହିଛି। ତ ଯେମିତି
ଯେମିତି ଆମେ ବୁଝିପାରିବା ଯଦି କିଏ ଯେମିତି ତାଙ୍କ ବିଷୟରେ ନ କୁହେ ତାହେଲେ କିଏ ବୁଝିବ? ଆମର ପ୍ରତ୍ୟେକ ଯୀଶୁଙ୍କ ବିଷୟରେ କହିପାରିବା।